ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବିଜୟନଗର ଗାଁରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟି ଚାରିବଖରା ଘର ପୋଡ଼ି ପାଉଁସ ହୋଇଯାଇଛି। ଘଟଣାସ୍ଥଳରେ ଚାନ୍ଦବାଲି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଚାରିବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ହୋଇଯିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଅଗ୍ନି ବିପନ୍ନମାନେ ଘରୁ ପିନ୍ଧା ଲୁଗା ଛଡ଼ା ଅନ୍ୟ କିଛି ଜିନିଷ ଉଦ୍ଧାର କରିପାରିନାହାନ୍ତି। ଏହି ଅଗ୍ନିକାଣ୍ଡରେ ଗାଁରେ ଅନିରୁଦ୍ଧ ନାୟକ ଓ କୈଳାସନାଥଙ୍କ ଘର ପୋଡ଼ିଯାଇଥିବାରୁ ଏହି ବିପନ୍ନ ପରିବାରମାନଙ୍କୁ ପ୍ରଶାସନ ପକ୍ଷରୁ ତୁରନ୍ତ ସାହାଯ୍ୟ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ନୟାଗଡ଼ର 5 ବର୍ଷର ଝିଅ ପରୀର ହତ୍ୟା ଘଟଣାରେ ସିବିଆଇ ତଦନ୍ତ ଦାବି କରି ଚାନ୍ଦବାଲିର ଏବିଭିପି ଛାତ୍ରଛାତ୍ରୀମାନେ ଶୋଭାଯାତ୍ରା କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଏବିଭିପି ଛାତ୍ରଛାତ୍ରୀମାନେ ମଧୁବାବୁ ଛକ ନିକଟରେ ଏକ ପ୍ରତିବାଦ ସଭା କରିଥିଲେ। ଏହି ସଭାରେ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର ଦାବି କରିବା ସହିତ ଏହି ଘଟଣାର ସିବିଆଇ ତଦନ୍ତ ଦାବି କରିଥିଲେ। ଛାତ୍ର ନେତା ବିକ୍ରମ ସାହୁ ଓ ସାର୍ଥକ ନାୟକ ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ। ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ନାରୀ ଉପରେ ନିର୍ଯାତନା ହେଉଛି ତାହା କହିବାକୁ ଗଲେ ମାନେ ଅକଥନୀୟ, କିନ୍ତୁ ତାପରେ ମଧ୍ୟ ବେବିନା ଇତିଶ୍ରୀ ଭଳି ମାନେ ମାନେ ବଡ଼ ବଡ଼ ଘଟଣାର ଏପର୍ଯ୍ୟନ୍ତ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରି ସାରିନାହିଁ। ସେ ସମୟରେ ମଧ୍ୟ ମାନେ ଏହି ସମୟ ଭିତରେ ଆଉ ଯଦି ପରୀକୁ କ୍ରାଇମବ୍ରାଞ୍ଚର ତଦନ୍ତର ପରିସରଭୁକ୍ତ କରାଯାଉଛି ତେବେ ଏହା ନ୍ୟାୟ ଆସିବାରେ ନିହାତି ଡେରି ହେବ ଏବଂ ପରୀକୁ ନ୍ୟାୟ ମିଳିବ ନାହିଁ। ଏବଂ ଏଥିରେ ମନ୍ତ୍ରୀ ଅରୁଣ ସାହୁ ଯେପରି ଭାବରେ ତାଙ୍କର ସମ୍ପୃକ୍ତି ଦେଖାଉଛନ୍ତି ତାଠୁ ମଧ୍ୟ ମାନେ ମାନେ ସମ୍ପୂର୍ଣ୍ଣ ବାଡ଼ି ହୋଇପଡ଼ୁଛି। ଯଦି ସେ ମନ୍ତ୍ରିମଣ୍ଡଳ ରୁହନ୍ତି ଏବଂ ତାଙ୍କ ପାଖରେ ମାନେ ପ୍ରଭାବ ରୁହେ ତେବେ ଏହା ମଧ୍ୟ ଠିକ୍ସେ ମାନେ ହେଉଛି ଜଷ୍ଟିସ୍ ମିଳିପାରିବ ନାହିଁ ପରୀକୁ। ଏଥିପାଇଁ ଅରୁଣ ସାହୁଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ ଏବଂ ଏହି ପରୀର ଯେଉଁ ହତ୍ୟାକାଣ୍ଡକୁ ସିବିଆଇ ତଦନ୍ତ କରାଯାଉ ଏହା ହିଁ ଆମର ଦାବି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍, ଓଡ଼ିଶା।